छात्र छात्री को डीआईपी परिवार जने व्यक्ति को निर्माण करिबा एक भाव करना तेणु आप मैंने एभरी आपण मान को भी गोटे भावुँ आप मान को सुजोग मिले व्यक्ति को आपण मैंने सेवा करने तेणु निश्चय आपण मैंने धन्य आम से समर्पित बाकी तो अच्छा से जेकोसी मात्र से भल शिक्षादान पाई जेकोसी जगह को जापारे कि जो मैंने अक्षम व्यक्ति से मानी सक्षम कराइबा कौन कथ तेनाली व्यक्ति भी से निजी केवल भी कमजोर भावना मुझे समय अनेक जगह देखे आज आगे देखु से कितने बहुत सुंदर भी जो जन गीत गा आज आम किसी जन समर्पित कर से माने जहाँ की आज दिन किसी जो मैंने सक्षम अच्छा से अक्षम हो जाऊँ कि अक्षम मान सक्षम शक्ति तेणु स्वामी विवेकानंद भगवान किमी जदि से सबुब कारुर्बला जो मारेगा परिश्रम बिना जीवन मिलना जय जय पार परिश्रम करवा लोकर के सब सफल होता है आज ही ना कल ना आगे निश्चय से सफलतार शीर्ष पहुंची आम जो छोट पिला देखा से छोट पिला बारंबार उठवा प्रयास तेरे पड़ जाए तेरे पड़ जाए तेरे उठे कि परवर्त समय से चल सक्षम आपदि अज्ञा भिन्नक्षम फिर भी आप मध्य कमजोर न आस आपचय आगे विश्वास आम आज आम पाक अनेक उदाह आम देखी सारी अनेक आज सुंदर गीत गाँव अनेक जगह आज आम डिपार्टमेंट भी गोटे से बर्तमान से गोटे म्यूजिक बर्तमान से गोटे प्रस्तुत करोटे दिन समस्त को डाक डिपार्टमेंट पे से गोटे भल बैंड से गोटे गोटे दिन समस्त को डाक मत आज समय देते सी एम को भी डाक कहते जो शक्ति अच्छी सब किसी अलगा को भी विभिन्न आउ भल ढंग से प्रतिश्रुति तेनाली आस विश्वास आप आगे धन्यवाद देखो पिता माता भी से शरीर जो ठीक साहस दे शिक्षक मान भी से जो काम कर निश्चय बारंबार धन्यवाद तेणु
আমাদের দায়িত্বটি আমরা আজকে আজকে আমি সে আমার ডিপার্টমেন্টের সাথে আমি কথা বলি স্পেশাল স্কুল উপরে আমি চর্চা করবো কোন হচ্ছে কোন নাই এসব নাই আমি গ্রান্ট নিয়ে দৌড়ছি স্পেশাল স্কুল আমার সাতটা কেতে আছে সে কথা কহুলে কিন্তু আপনার তাহলে বঞ্চিত হয়েছেন মোর প্রয়াস রব কিন্তু কোন পেনশন ব্যবস্থা সে হাজার টাকা পাওয়া সরকার মানিফেস্টো সে হাজার টাকা দেওয়া আমি নির্বাচন সময় আমি কৌথিলি লোক জরুরি কৌথিলি জন পূর্ণক্ষম ব্যক্তি সময় সময় পরিবার অনাদান কারণ সে রোজগার করার অক্ষম সময় সময় পরিবার লোক তাকে বজ্র বলি আমি মানুষ তেমন যদি সরকার তরফ যদি মাধ্যমে যদি 3,000 টাকা দিয়া যায় নিশ্চয় তার আদরটি তাঁর পরিবার যদি অনাদার বি করলে নিশ্চয় তার প্রতি বি আদর তাকে আদর করি যদি 3,000 টাকা যদি সে পাইলা ভালো খাইবা পিবা সে পাইবা সে বিভাগ মন্ত্রী হিসাবে যেহেতু আমি মিটিং সেদিন বহু সময় বসে সবু বিষয়ে দেখিলি সে কুলে আজ পর্যন্ত স্যার আমার বিভাগে কৌশি মন্ত্রী এমনি সময় দিয়ে মতো কিছু গুরুত্বপূর্ণ দায়িত্ব গুলো মিলেছি গোটে উপান্ত অঞ্চল আসছি আমি অনেক প্রকার বাধা বিঘ্ন কু আমি সামনা করিকি এপর্যন্ত আমি পৌঁছি পারি আমি বি নিজকে কেবে কমজোর কি আমি আম পাখে বিভিন্ন প্রকার আর্থিক সমস্যা এইসব কিছু আমি ভাবুন আমার ইচ্ছা আমি মো বি আজ যদি বিধায়ক হয়েছি মো বি সমাজ কাম করি করে লোক ভুল পারিলে লোক সব প্রকার মধ্যে সাপ দেলে আগুকু বড়া পারে আজ মু এই জায়গায় পৌঁছে কথা অছি কি নাই মু কোন করবি কিস করবি কেবল মাত্র মু কর্ম করি যাব মু কাজ করি যাব নি তো মু যেতবে টাউন রে পাঠ পড়া পাই আসে টাউন রে অনেক লোক সহ পরিচয় হয়ে মু আম আম অঞ্চলে এ উপান্ত অঞ্চলে যদি সেলুন লিখিয়া সকলে জায়গা মো ইচ্ছা দিয়ে
ଗୋଟେ ସେଠି ସହରରେ ପାଠ ପଢ଼ିବା ସମୟରେ ପିଲାମାନଙ୍କୁ ନେଇ ପୁରା ଏରିଆରେ ଗାଡ଼ି ଗୋଟେ ଭଡ଼ା କରି ଆମ ପାଖରେ ଗାଡ଼ି ନଥିଲା ସେତେବେଳେ ବହୁତ କମ୍ ଗାଡ଼ି ଆମମାନେ ମିଟିଂ ସେଠି କରୁ ଆମେ ଟ୍ୟାକ୍ସି ଗାଡ଼ି ଭଡ଼ା କରି ଯାଉ ନଚେତ ଏମିତି ଗାଡ଼ିରେ ବସିକିନା ଯାଉ ଗାଁ ମାନଙ୍କରେ ଗାଁ ବନାଲେ ତ ଗାଡ଼ି ଯାଉ ନଥିଲା ସେ ଆମେ ଗାଁ ମାନଙ୍କୁ ଚାଲି ଚାଲି ବି ଯାଉ ଲୋକଙ୍କୁ ସୁସ୍ଥ ରାତିରେ ଗାଁରେ ସବୁ ଅନେକ ଏମିତି ଏମିତି କରି ବଡ଼ ସଂଗଠନ ବି କରିଦେଇ ଆମ ଚେୟାରମ୍ୟାନ୍ଙ୍କର ବି ଆମେ ବନାଇଥିଲୁ କିନ୍ତୁ ସେ ସଂଗଠନ ଛାଡ଼ିକିନା ଆମେ ପରବର୍ତ୍ତୀ ସମୟରେ ଆସିବି ଯେଉଁମାନେ ବେଶୀ ଅନ୍ୟାୟ ରୂପେ ଭ୍ରଷ୍ଟାଚାର କଲେ ସେମାନେ ଅବଦିନ ଶାସନ କଲେ ଆମେ ଧୀରେ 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 ଆମେ ବି ସ୍ଥାନକୁ ଆଣି ପାରୁଛୁ ଆଜି ମୁଁ ବି ସେବା କାମ କରିବାକୁ ଭଲ ଆଜି ମୁଁ କହୁଛି ନିଜେ ପ୍ରୟାସ କରି ଆଜି ଗୋଟେ ଆମ କମ୍ୟୁନିଟି ପାଇଁ ଟାଉନରେ ଦିଏଟା ଜାଗା ରଖିବି ବହୁତ କଷ୍ଟ ସମସ୍ତଙ୍କୁ ଏକତ୍ରିତ କରିବାଟା ଜାଗା ରଖିବାଟା ମିଳିବାଟା କମ୍ କରିବା ବିଲ୍ଡିଂ ବହୁତ କଷ୍ଟରେ ଗୋଟେ ବିଲ୍ଡିଂ ସଟମାଟେ ଏତିକି ବଡ଼ ବିଲ୍ଡିଂ ରହିବ ପିଲା ଗରିବ ପିଲା ଆସିକିନା ପାଠ ପଢ଼େ ମୋତେ ବହୁତ ଖୁସି ଲାଗିଲା ଆଜି ଯାହା ଆମେ କିଛି କଲୁ ଆଜି ଗରିବ ପିଲା ପାଠ ପଢ଼ ଆଜି ଯେଉଁ ସାହିରେ ରହୁଛି ମୁଁ ଯେଉଁଠି ରହିଲେ ମୁଁ ସେ ରହୁଥିଲି ମୋର ପୁତୁରା ଝିଆଙ୍କି ଏମାନେ ସବୁ ରହୁଥିଲେ ବାପା ଗୋଟେ ଜାଗା ଟାଉନରେ ରହି କିଣିଦେଲେ ସବୁମଣ ତାଙ୍କରେ କୁଡ଼ିଆ କରି କରିଦେଲେ ରହିବା ଭିତରେ ମୁଁ ଚାହିଁଲି ଯେଉଁ ସାହିରେ ରହୁଥିଲି ସେ ସାହିର ପିଲାମାନେ ସ୍କୁଲକୁ ଯାଉନଥିଲେ ପାଠ ପଢ଼ୁନଥିଲେ ମୁଁ ସେ ପିଲାମାନଙ୍କୁ ମୋତେ ଯେଉଁ ସମୟ ମିଳିଲା ସେ ପିଲାମାନଙ୍କୁ ମୋ ସଂଖ୍ୟାରେ ବସି ପାଠ ପଢ଼େ ତାପରେ ପିଲାମାନେ ସ୍କୁଲ ଗଲେ ଗଲା ପରେ ଟିଚର ମାନଙ୍କ ଭିତରେ ଗୋଟେ ଆସିଲା ହେଲା ସ୍କୁଲ ଯେ ପିଲାମାନଙ୍କୁ ସେ ସାହିତ୍ୟ ପିଲା କେବେ ସ୍କୁଲକୁ ଯାଉନଥିଲେ ଆଜିକାଲି ପିଲାମାନେ ସ୍କୁଲକୁ ଆସୁଛନ୍ତି ଟିକେ ତାଙ୍କ ଭିତରେ ବି ଟିକେ ଭଲ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିକି ଆସୁଛନ୍ତି ସଫା ସୁତରା ହେଇକି ଆସୁଛନ୍ତି ତାଙ୍କ ଭିତରେ ଚର୍ଚ୍ଚା ହେଲା ତାପରେ ଖୋଜିଲେ ଲାଷ୍ଟ ମୋତେ ସ୍କୁଲର ଦାୟିତ୍ୱ ସ୍କୁଲ ପ୍ରେସିଡେଣ୍ଟ ଆଉ ଜଣେ ଆମେ ସ୍କୁଲ ପ୍ରେସିଡେଣ୍ଟ କରିସାରିଲା ପରେ ମୁଁ ସ୍କୁଲରେ ସ୍କୁଲକୁ ମନ୍ଦିର ପାଇଲି ସ୍କୁଲରେ ବାଉଣ୍ଡ୍ରି ନଥିଲା କଞ୍ଚାବାଡ ଦେଇକି ତାହିଁରେ ଗଛ ପତ୍ର ଲଗେଇକି ଆମେ ଆରମ୍ଭ କଲୁ ତାହିଁରେ ଯିଏ ସ୍କୁଲ ପ୍ରେସିଡେଣ୍ଟ ଥିଲା ସେ ଭାବିଲା ଆଗକୁ କରିଦେଲେ ଯେ ବାହାରକୁ ଆସିଛି ତାକୁ ପ୍ରେସିଡେଣ୍ଟ କରିଦେଲେ ସେ ତା ମନରେ ଟିକେ ରାଗ ଥିଲା ହେଲେ ବି ମୁଁ ସ୍କୁଲକୁ ଗୋଟେ ମନ୍ଦିର ଭାବେ ମୋର ଯେତିକି ସମୟ ମୁଁ ସ୍କୁଲକୁ ଯେତେବେଳେ ଦେଲି ଦେଲା ପରେ ତା ଭିତରେ ଆଉ ଚେଞ୍ଜ ଆସିଲା ସେ ଯେତେବେଳେ ମୁଁ ଇଲେକ୍ସନ୍ ହେଉଛି ମୋ ଜ୍ୟେଷ୍ଠ ରାଜମଣ୍ଡଳୀ ବୟସ ଏନ୍ ଏସ୍ ସି ନିର୍ବାଚନ ହୁଏ ସେତେବେଳେ ମୁଁ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଖୋଜୁଛି କ୍ୟାଣ୍ଡିଡେଟ୍ ଖୋଜିଲା ଭିତରେ ସେମାନେ ଆସିଲା ବେଳେ ମୋତେ କହିଲେ କି ନାଇଁ ତାଙ୍କୁ କ୍ୟାଣ୍ଡିଡେଟ୍ ଦିଆଯାଉ ଆମେ ବାକି ଲୋକ ସେ କେବେ କେହି ଜିତିନା ତାହେଲେ ବି ବିଜେଡି ଜିତିପାରିବ କଂଗ୍ରେସ ହିଁ ଜିତେ ଆଜି ବି କଂଗ୍ରେସ ସେବା ହେବ କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ସବୁ ଆସିକିନା ମୋତେ କହିଲେ କି ତାଙ୍କ କେନ୍ଦ୍ରରେ ଆମର ବିଲକୁଲ ବି ଇଚ୍ଛା ନଥିଲା ମୋର ମନରେ ନଥିଲା କାହିଁକି ଇଏ ଗାଁରୁ ଆସିଛି ଟାଉନରେ ଏଠି କାଉନସିଲର ହବ ଲୋକ କହିବେ ମୋତେ ବିଲକୁଲ ବି ନଥିଲା କିନ୍ତୁ ଲୋକ ଆସିଲେ କହିଲେ ଆମେ ମୁଁ କାଉନସିଲର ହେଲି ଆମେ ତାହିଁରେ ଦୁଇ ଜିତିଲୁ ବିଜେପି କେବଳ ଦୁଇ କଂଗ୍ରେସ ଆଠ କିନ୍ତୁ ଦୁଇକୁ ଆମେ ପରବର୍ତ୍ତୀ ସମୟରେ ଆଠ ଚେୟାରମ୍ୟାନ୍ କରିବୁ ସେଠି ଆମର ଚେୟାରମ୍ୟାନ୍ କରିଦେଲେ ତ ଆମ କହିବା କଥା ମୋ କହିବା କଥା ନିଶ୍ଚୟ ଆମେ ସମସ୍ତେ ଆମ ସମସ୍ତଙ୍କ ଭିତରେ ଆମ ବଦଳେ କିନ୍ତୁ ଦେଶ ବଦଳିବା ତ ଆମ ଭିତରେ ଗୋଟେ ଦେଶ ପାଇଁ ରାଷ୍ଟ୍ର ପାଇଁ କିଛି କରିବା ପାଇଁ ଏସବୁ କାମ ଦେଶ କେମିତି ଆଗକୁ ଆମେ ସମସ୍ତଙ୍କୁ ଆମ ଭିତରେ ଯଦି ସମର୍ପିତ ମନୋଭାବନା ଆସିବା ଆମେ କିଛି କାମ କରିବା ତ ଦେଶ କେମିତି ଆଗକୁ ଯିବ ତେଣୁ ଆମ ସମସ୍ତଙ୍କ ସହଯୋଗ ଆବଶ୍ୟକତା ରହୁଛି ଆଉ ଏମାନଙ୍କ ପାଇଁ ବିଶେଷ କରି ମୋର ଇଚ୍ଛା ଥିଲା ଆଇନ କାନୁନ ମୁଁ କଣ କରିପାରିବି ମୋ ବାପା ମାଙ୍କ ପୁରା ତ ଭିତରେ ବର୍ତ୍ତମାନ ବସୁଛି ନିଶ୍ଚୟ ଆପଣମାନଙ୍କର ଏଇ ଅନୁଷ୍ଠାନର ମୁଁ ଅନୁଭବ କରୁଛି ଦୁଃଖଟା ଅନୁଭବ କରୁଛି ଆକ୍ଚୁଆଲି ପ୍ରକୃତ ଏସବୁ ଅନୁଷ୍ଠାନ ମାନଙ୍କର ଆମେ କାମ କରିବା ଆବଶ୍ୟକତା ରହିଛି ଆକୁ ବେଶୀ ଆଜି ଆଜି ବି ଯେମିତି ଭତ୍ତାକୁ ନେଇକିନା ଆଜି ହଉଥିଲା ଆମେ କୋଉ କୋଉ ସ୍କିମ୍କୁ ଆମେ ଆଗରେ ନେବୁ
ତମକେ ଯଦି କାହାକୁ ଯଦି ଆଗରେ କଥା ଯଦି ପ୍ରାୟୋରିଟି ଦେବା କଥା ସେଇଟା ହଉଛି ଭିନ୍ନକ୍ଷମମାନଙ୍କୁ ପ୍ରାୟୋରିଟି ତାଙ୍କୁ ସେବା କରିବା କଥା। ତେଣୁ ଆମର ଏଇ ଭତ୍ତା ଯେଉଁ 3000 ଟଙ୍କା ଆମେ ଘୋଷଣା କରିଛେ ତାକୁ ଲାଭ କରିବା। ତ ଆଜି କଥା ହେଲା ଯଦି ଭତ୍ତା ଏତେ ସଂଖ୍ୟାରେ ଏସ୍କିମ୍କୁ ଚାଲୁ କରିବାର ଅଛି ସେ ସ୍କିମ୍କୁ ଚାଲୁ କରିବାର ଅଛି ଆମ ପାଖରେ ସେତିକି ଆମ ବଜେଟ୍ର ବି ବ୍ୟବସ୍ଥା ହେବା ଆବଶ୍ୟକତା ଅଛି। ତ ପ୍ରଥମେ କାହାକୁ ଯଦି ତାହିଁରେ ସାମିଲ କରା ହବ ତ ଫେରେ ନେଇକି ଭିନ୍ନକ୍ଷମମାନଙ୍କୁ ପ୍ରଥମେ 3000 ଟଙ୍କା ଦେବାର ବ୍ୟବସ୍ଥା ହବ। ତାପରେ ଯେଉଁମାନେ କି 80 ବର୍ଷ ଯେଉଁମାନେ ପାର କରିବେ ସେମାନଙ୍କୁ ଏହିପରି ଭାବରେ ଆମେ ନେବା। ଏ ପ୍ରକାର ବି ଆମ ଆମ ଏଥିରେ ଆଜି କିଛି ନିଷ୍ପତ୍ତି ହେଇଛି, ତାର ସବୁ ପ୍ରସ୍ତୁତି ଚାଲିଛି। ତେଣୁ ଯାହା ବି ହଉ ବ୍ୟସ୍ତତା ଭିତରେ ମୁଁ ଭାବିନଥିଲି ଯାଇପାରିବି କି ନାହିଁକି, ମୁଁ ଉପସ୍ଥିତିରେ ଅଛି, ସେ ପ୍ରୋଗ୍ରାମ ଯେତେବେଳେ ସରିଯାଇଥିବ ମିଟିଂ ଅଛି, କିନ୍ତୁ ଭାଇମାନେ ସମସ୍ତଙ୍କର ପ୍ରୟାସରେ ମୁଁ ଏଠିକୁ ବି ଆସିବା ପାଇଁ ସକ୍ଷମ ହେଲି। ଯାହା ବି ହଉ ଆପଣମାନଙ୍କୁ ଅଛି, ଆମକୁ ବି ବହୁତ ବିଷୟ ଜାଣିବାର ଅଛି, ଆପଣମାନେ ସମସ୍ତଙ୍କ ଠାରୁ ଆମମାନଙ୍କୁ ଫିଡ଼ବ୍ୟାକ୍ ନେବାର ଅଛି, ଆପଣମାନଙ୍କର ଆଶୀର୍ବାଦ ପାଇଁ ଆବଶ୍ୟକତା ଅଛି, ଆପଣମାନେ ଆଶୀର୍ବାଦ ଆମକୁ ଆମକୁ ଶକ୍ତି ମିଳୁ ଆମେ ଯାହାକି ଆଗାମୀ ଦିନରେ ଲୋକଙ୍କ ସେବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ କରୁଛୁ, ଆମକୁ ସେ ଶକ୍ତି ମିଳୁ। ନିଶ୍ଚୟ ଆମେ ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ କହିଛି ମୁଁ ନିଶ୍ଚୟ ତାକୁ ତର୍ଜମା କରିବି, କଥା ହେବି ଆଉ ସ୍ପେଶାଲ ଇଣ୍ଡିଭିଜୁଆଲ ମାନଙ୍କ ପାଇଁ କେମିତି କାମ କରିହେବ ତା ପାଇଁ ମୋ ପୁରା ମୋର ପ୍ରୟାସ ହେଉ। ଆପଣମାନେ ଆଜି ଆମକୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ମୋ ତରଫରୁ ପୁଣି କରି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆମର ମାନଙ୍କୁ ବିରାମ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍।